ଆପଣ ପରିଚୟଟା କ'ଣ? ମୋ ନାମ ରବିଚନ୍ଦ୍ର ନାୟକ, ବଡ଼ବାରବା ସରପଞ୍ଚ ଭାବେ କାର୍ଯ୍ୟରତ ଅଛି। ଆଉ ଆଜି ବହୁ ଦିନର ସ୍ୱପ୍ନ ଆଜି ଆମ ପଞ୍ଚାୟତରେ ସାକାର ହେଉଛି। କାହିଁକିନା ଆମର ରାଇକିଆକୁ, ଫୁଲବାଣୀକୁ ଆଉ ବାଲିଗୁଡ଼ାକୁ ଯିବାକୁ ଭିନ୍ନକ୍ଷମ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ଭୋଗିବାକୁ ପଡ଼ୁଥିଲା। ଯେହେତୁ ପ୍ରଶାସନଙ୍କ ସହଯୋଗରେ ଆଜି ଆମ ବଡ଼ବାରବା ପଞ୍ଚାୟତରେ ପ୍ରଥମ ଥର ପାଇଁ 4ଟି ପଞ୍ଚାୟତର ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଏଠାରେ ଅନୁଷ୍ଠିତ ହୋଇଛି। ପ୍ରଶାସନର ବହୁତ ସହଯୋଗ ଅଛି। ପ୍ରଶାସନଙ୍କ ସାହାଯ୍ୟରେ ଆଜି ଆମେ ପଞ୍ଚାୟତରେ ସବୁ ଯେକୌଣସି ଯେଉଁ ସୁବିଧାଟା ପାଇପାରିଲେ ଆମ ପଞ୍ଚାୟତ ଭିନ୍ନକ୍ଷମ ବାସୀମାନେ। ତେଣୁ ମୁଁ ପ୍ରଶାସନକୁ ବି ଧନ୍ୟବାଦ ଜଣାଉଛି। ଆଉ ଆଜି ଆମ ବଡ଼ବାରବା ପଞ୍ଚାୟତରେ ଯେତିକ ଭିନ୍ନକ୍ଷମ ଲୋକମାନେ ଆସିଥିଲେ, ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ସମସ୍ତେ। ଆଉ ସେ ଏ ଯେଉଁ ଭିନ୍ନକ୍ଷମ ଶିବିରର ଯେଉଁ ସୁବିଧା ଫାଇଦା ପାଇବା ପାଇଁ ସମସ୍ତେ ଆଗ୍ରହ ଅଛନ୍ତି, ଆଉ ପାଇକି ସମସ୍ତେ ଖୁସି ବି ଅଛନ୍ତି।